ଯାତ୍ରା ରାଜଧାନୀ ଅପେରାରେ। ସୋ ୟେସ୍, ବହୁତ ଫନ୍ କରିବା, ବହୁତ ମସ୍ତି ହବ, ଆସିବେ ନିଶ୍ଚିତ, ଦେଖା ହବ ଆପଣ ସମସ୍ତଙ୍କ ସହିତ। ଟିଲ୍ ଦେନ୍, ଲଭ୍ ୟୁ ଅଲ୍ ଆଣ୍ଡ ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ ସୋ ମଚ୍। ଯାହାଙ୍କ ପାଇଁ ମୁଁ ଏଇଠି ଆସିପାରୁଛି, ଆପଣଙ୍କ ସହିତ ଦେଖା ହେଇପାରୁଛି, ବହୁତ ସାରା ମସ୍ତି କରିବା, ନାଚ ଗୀତ ହବ କି ନାହିଁ? ସୋ ଯୋଉମାନଙ୍କ ପାଇଁ ଆଜି ମୁଁ ଏଇ ମଞ୍ଚରେ ଅଛି, ସ୍ପେଶାଲି ଆମର ଆଜିର ଯାତ୍ରା କମିଟିର ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ମୁଁ ଆଜି ମଞ୍ଚକୁ ଆସିପାରିଲି। ତେଣୁ ଇଚ୍ ଆଣ୍ଡ ଏଭ୍ରି ପ୍ରତିଟି ମେମ୍ବରଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ। ୱେଲ୍, ଏତେ ବାଟରୁ ଆସିଛି ଯେତେବେଳେ ଟିକେ ନାଚ ଗୀତ ହବ କି ନାହିଁ? ହବ? डायलॉग शायलॉग हब? ठीक अच्छे गोटे Don't